ନମସ୍କାର, ମୁଁ ଟ୍ୱିଙ୍କଲ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ଗଣେଶ ଚତୁର୍ଥୀ ସ୍ପେଶାଲ ଶାଗୁ କ୍ଷୀରି ବନେଇବା। ଶାଗୁ ଦେହ ପାଇଁ ବହୁତ ଭଲ ହୋଇଥାଏ, ତାକୁ ଖାଇଲେ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ। ଚାଲନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ଶାଗୁ କ୍ଷୀରି ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ଶାଗୁକୁ ମୁଁ ରାତି ସାରା ଭିଜେଇକି ରଖିଦେଇଥିଲି, ଗୋଟେ ଗିନା ଶାଗୁ। ଆଉ ଦେଖନ୍ତୁ, ଶାଗୁ କେତେ ସୁନ୍ଦର ଭଲ ଭାବରେ ଫୁଲି ଯାଇଛି। ଆଉ ଗୁଜୁରାତି ଗୋଲମରିଚକୁ ମୁଁ ଟିକେ ଗୁଣ୍ଡ କରିକି ରଖିଦେଇଛି। ଏବେ ଦେଖନ୍ତୁ, ଯେଉଁ ଗିନାରେ ମୁଁ ଚିନି ନେଇଛି, ସେଇ ଗିନାରେ ଗୋଟେ ଗିନା ଶାଗୁ ନେଇଯାଇଛି। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ନେବେ ଚିନି। ଆଉ ହାଫ୍ ଲିଟର କ୍ଷୀର ନେଇଯାଇଛି ଓମ୍ଫେଡ଼ର। ଆଉ ମିଠାଇ ମେଡ଼ କିଛି ନେଇଯାଇଛି, ଆଉ ଅମୁଲର ଗାଈ ଘିଅ ନେଇଯାଇଛି। ଏତିକି ସାମଗ୍ରୀକୁ ନେଇକି ଆମେ ଶାଗୁ କ୍ଷୀରି ବନେଇବା। ଏବେ ଚାଲନ୍ତୁ କ୍ଷୀରି ବନେଇବା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ ହାଣ୍ଡି ବସାଇ ଦେଇଛି। ଆଉ ହାଣ୍ଡି ତ ଗରମ ହେଇଗଲାଣି, ସେଥିରେ ମୁଁ ଗୋଟେ ଚାମଚ ଘିଅ ପକାଇ ଦେଇଛି। ଦେଖନ୍ତୁ, ଘିଅ ତ ଗରମ ହେଇଗଲାଣି, ଆଉ ସେଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଭାଜି ଦେଉଛି। ଆଉ ସେ କ୍ଲିପ୍ଟା ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇ, ହାଣ୍ଡିରେ ଅଳ୍ପ କିଛି ଘିଅ ବଞ୍ଚି ଯାଇଛି, ଆଉ ସେଥିରେ ମୁଁ 2ରୁ 3 ଚାମଚ ଚିନି ଦେଇଦେଲି। ଆଉ ଚିନିକୁ ଏବେ କାରମାଲାଇଜ୍ ହେବା ପାଇଁ ଛାଡ଼ିଦେବା। ଆପଣ ମଝିରେ ମଝିରେ ଗୋଳଉଥିବେ, ନହେଲେ କି ଲାଗିଯିବାର ସମ୍ଭାବନା ଅଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି, ଆଉ ଶାଗୁ କ୍ଷୀରି ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। କିନ୍ତୁ ଏବେ କାରମେଲାଇଜ୍ ତ ଭଲସେ ହେଇଗଲାଣି। ଏବେ ଆମେ ସେଥିରେ 2ରୁ 3 ଚାମଚ ପାଣି ଦେଇଦେବା, ଯାହାଦ୍ୱାରା ତା'ର ଟିକେ ଟେମ୍ପରେଚର୍ କମିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର, କେତେ ଭଲ କଲର୍ ଆସି। ଆଉ କ୍ଷୀରି ବନେଇବା ପାଇଁ ଏଇଟା ହେଉଛି ପରଫେକ୍ଟ କଲର୍। ଏବେ ଆମେ ସେଥିରେ କ୍ଷୀର ରଖିଥିଲେ ତାକୁ ଆଡ଼୍ କରିଦେବା। ଆଉ ମୁଁ ଏଇଠି କଞ୍ଚା କ୍ଷୀର ନେଇଯାଇଛି, ଆପଣମାନେ ଚାହିଁଲେ ସିଝା କ୍ଷୀର ବି ନେଇପାରିବେ। ଆଉ କ୍ଷୀରକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କ୍ଷୀର କେତେ ସୁନ୍ଦର ଫୁଟୁଛି। ଆଉ ଯେହେତୁ ଆମେ କଞ୍ଚା କ୍ଷୀର ନେଇଛନ୍ତି, ସେଥିପାଇଁ ଆପଣ 3ରୁ 4 ମିନିଟ୍ ଫୁଟେଇ ଦେବେ, ଯାହାଦ୍ୱାରା କି କ୍ଷୀର ଟିକେ ସିଝିଯିବ। ଏବେ ଦେଖନ୍ତୁ, ଆମେ ରଖିଥିବା ଶାଗୁକୁ ସେଥିରେ ଆମେ ଦେଇଦେବା। କ୍ଷୀର ଆଉ ଶାଗୁକୁ ଭଲ ଭାବରେ ଫୁଟେଇ ଦେବା, ଯାହାଦ୍ୱାରା କି ଶାଗୁ ଟ୍ରାନ୍ସପରେଣ୍ଟ ଦେଖାଯିବ। କ୍ଷୀର ଶାଗୁ କେତେ ସୁନ୍ଦର ଫୁଟୁଛି। ଆଉ ତାକୁ ମଝିରେ ମଝିରେ ଗୋଳଉଥିବେ, କାରଣ ଶାଗୁ ଲାଗିଯିବ ନହେଲେ। ଏଇଭଳିଆ ମଝି ମଝିରେ ଗୋଳେଇ ଦେଉଥିବେ। କ୍ଷୀର ବି କେତେ ବହଳିଆ ହେଇଗଲାଣି, ଆଉ ଶାଗୁ ବି ଟ୍ରାନ୍ସପରେଣ୍ଟ ଦେଖାଗଲାଣି। ଏବେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା, ଆଉ ରଖିଥିବା ଗୁଜୁରାତି ଗୋଲମରିଚ ଗୁଣ୍ଡକୁ ବି ଆଡ଼୍ କରିଦେବା, ଆଉ ତାକୁ ଟିକେ ଭଲ ଭାବରେ ଫୁଟେଇ ଦେବା। ଆଉ ଏବେ ଆମେ ସେଥିରେ ମିଠା ମେଡ଼ ଦେଇଦେବା, ଆଉ ତାକୁ ଭଲ ଭାବରେ ଟିକେ ଆଉ ଥରେ ଗୋଳେଇ ଦେବା। ଦେଖନ୍ତୁ, କ୍ଷୀରି ତ ଏବେ ହେଇଗଲାଣି, କିନ୍ତୁ ଆମେ ତାକୁ ଆଉ ଟିକେ ଫୁଟେଇବା, ଯେମିତିକି କ୍ଷୀରି ମୋଟା ଆଉ କ୍ରିମି କ୍ରିମି ଟେକ୍ସଚର୍କୁ ପଳେଇ ଆସିବ। ଆମେ ସେଥିରେ ଏବେ ଚିନି ଦେଇଦେବା, ଆଉ ଚିନି ଦେଲା ପରେ ଆଉ ଟିକେ ଭଲ ଭାବରେ ଫୁଟେଇ ଦେବା। ଆଉ ଦେଖନ୍ତୁ, କ୍ଷୀରି କେତେ ମୋଟା ଆଉ କେତେ ବହଳିଆ ଦେଖାଯାଉଛି। ଏବେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆମେ ପକାଇଦେବା। ଆପଣମାନେ ଚାହିଁଲେ କ୍ଷୀରିକୁ ପ୍ଲେନ୍ ବି ବନେଇ ପାରିବେ, କିନ୍ତୁ ଡ୍ରାଏ ଫ୍ରୁଟ୍ସ ପକାଇବା ଦ୍ୱାରା ଆମେ କ୍ଷୀରି ପାଟିରେ ଦେଲା ବେଳେ କ୍ରଞ୍ଚି ଗୋଟେ ବାଇଟ୍ସ ଆସିବ, ଯେଉଁଟାକି କ୍ଷୀରିକୁ ଆଉ ଟିକେ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, କ୍ଷୀରି କେତେ ସୁନ୍ଦର ଦେଖାଯାଉଛି, ଆଉ କଲର୍ ବି ପରଫେକ୍ଟ ଅଛି। ଏଭଳିଆ ଆଉ ଟିକେ କ୍ରିମି କ୍ରିମି ଟେକ୍ସଚର୍କୁ କ୍ଷୀରିକୁ ନେଇ ଆସିବା। ଏବେ ତ କ୍ଷୀରି ରେଡ଼ି ହେଇଗଲା, ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ କେମିତି ଲାଗିଲା ଆଜିର ରେସିପି? ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଏବେ ମୁଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ଧନ୍ୟବାଦ।